ମର୍ଣ୍ଣିଂ ଗ୍ଲୋରି କ୍ଲାଉଡ୍, ଆକାଶରେ ବାଦଲର ହାଇୱେ, ଉତ୍ତର ଅଷ୍ଟ୍ରେଲିଆର ଗଲ୍ଫ ଅଫ୍ କାର୍ପେଣ୍ଟେରିଆରେ ପ୍ରକୃତିର ଅପରୂପ ଶୋଭାରାଜି। ସାଧାରଣ ବାଦଲଠାରୁ ଏହି ବାଦଲ ବେଶ ଭିନ୍ନ। ପାଖାପାଖି 1000 କିଲୋମିଟର ଅଧିକ ପରିବ୍ୟାପ୍ତ ହୋଇଥାଏ ଏହି ବାଦଲ। ସେପ୍ଟେମ୍ବର ଶେଷ ତଥା ନଭେମ୍ବର ଆରମ୍ଭରେ ଦେଖିବାକୁ ମିଳିଥାଏ ଏହି ବାଦଲ। ଯେମିତି ଭୂମି ଉପରେ ହାଇୱେ ରହିଛି, ସେଭଳି ଆକାଶରେ ମଧ୍ୟ ଦେଖିବାକୁ ମିଳିଥାଏ ବାଦଲର ହାଇୱେ। ଅଷ୍ଟ୍ରେଲିଆର ଗଲ୍ଫ ଅଫ୍ କାର୍ପେଣ୍ଟେରିଆରେ ଦେଖିବାକୁ ମିଳିଥାଏ ସକାଳ ସମୟରେ, ସେଥିପାଇଁ ଏହାକୁ ମର୍ଣ୍ଣିଂ ଗ୍ଲୋରି କ୍ଲାଉଡ୍ କୁହାଯାଏ। ଏହି ବାଦଲ ସାଧାରଣ ବାଦଲଠାରୁ ବେଶ ଭିନ୍ନ। ଭୂମିରୁ ନେଇ ସାଗର ପର୍ଯ୍ୟନ୍ତ ଏହି ବାଦଲ ପରିବ୍ୟାପ୍ତ ରହିଥାଏ। ଏହି ବାଦଲ 1000-2000 କିଲୋମିଟର ଲମ୍ବ ଏବଂ 1-2 କିଲୋମିଟର ଉଚ୍ଚ ରହିଥାଏ। ଅନେକ ସମୟରେ ଭୂମିଠାରୁ 100-200 ମିଟର ଦୂରରେ ଦେଖାଯାଇଥାଏ। କୁହାଯାଏ ଏହା ଏକ ଦୁର୍ଲଭ ପାଣିପାଗ ଜନିତ ବୈଜ୍ଞାନିକ ଘଟଣା, ଯାହା ଏକ ନିମ୍ନ ସ୍ତରର ବାୟୁମଣ୍ଡଳୀୟ ଏକାକୀ ତରଙ୍ଗ। ଏହି ୱେଭ୍ ପ୍ରାୟତଃ ରୋଲ୍ ଆକାରରେ ବାଦଲର ବ୍ୟାଣ୍ଡ ଗଠନ କରି ବିସ୍ତାରିତ ହୋଇଥାଏ। ଏହା ଯେଉଁ ଅଞ୍ଚଳରେ ଦେଖାଯାଏ ସେହି ଅଞ୍ଚଳରେ ସ୍ଥଳଭାଗ ଓ ସମୁଦ୍ରର ସଂରଚନା କାରଣରୁ ଏହି କ୍ଲାଉଡ୍ର ଫର୍ମେସନକୁ ପୂର୍ବାନୁମାନ କରାଯାଇପାରିବ। ଯଦି ପାଣିପାଗ ସ୍ଥିର ଥାଏ, ତେବେ ଏହି ତରଙ୍ଗ ଆକାର ବାଦଲ 1.6-3.2 କିଲୋମିଟର ଉଚ୍ଚତା ତଥା 600-1000 କିଲୋମିଟର ଲମ୍ବ ହୋଇ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କରିଥାଏ। ବେଳେବେଳେ ଏକାଧିକ ଗ୍ଲୋରି କ୍ଲାଉଡ୍ ମଧ୍ୟ ପରିଲକ୍ଷିତ ହୋଇଥାଏ। 2006ରେ ଏହାକୁ ନେଇ ଗବେଷଣା ମଧ୍ୟ ଆରମ୍ଭ ହୋଇଯାଇଥିଲା। ବୈଜ୍ଞାନିକମାନେ ବିଶ୍ୱର ବିଭିନ୍ନ ସ୍ଥାନରେ ଏଭଳି ବାଦଲକୁ ନେଇ ଗବେଷଣା କରିଥିଲେ ଆଉ ଜାଣିବାକୁ ପାଇଥିଲେ ଯେ କେବଳ ଅଷ୍ଟ୍ରେଲିଆରେ ହିଁ ଏଭଳି ବାଦଲ ଦେଖିବାକୁ ମିଳେ। 1999ରୁ ପ୍ରତିବର୍ଷ ବସନ୍ତ ଋତୁରେ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ଏହା ଦେଖିବାକୁ ମିଳେ। ତେବେ କୁହାଯାଏ ଏହି ବାଦଲଗୁଡ଼ିକର ନିକଟବର୍ତ୍ତୀ ହେବା ଭୟଙ୍କର ବି ହୋଇପାରେ। ଏହା 480 କିଲୋମିଟର ଯାଏଁ ଗତି କରିପାରେ। ଏହି ମର୍ଣ୍ଣିଂ ଗ୍ଲୋରି କ୍ଲାଉଡ୍ ଦେଖିବାକୁ ଯେତିକି ମନୋରମ ସେତିକି ଭୟଙ୍କର ମଧ୍ୟ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।